ପାଟି ସେ ଦାନ୍ତ ତ କହୁଛୁ ଖଣ୍ଡେ ଖାଇଛି ଖଣ୍ଡେ ଖଣ୍ଡେ ମାଛ ଖାଇଛି ହଁ କେତେ ପାନ ଅଛି ପାନ ସାର୍ ପାନ ପାନ ଏଠି ଖାଇଲା ବେଳେ କେହି ନାହାନ୍ତି ପାନ ଖାଇବ ନେଉଳ ପାନ ଖାଇବ ନାଣ୍ଡ ପାନ ବାନା ସାର୍ ବାନା ନାଇଁ ସାର୍ ଚା ଏ ଯେତେ ଲୋକ ଯେତିକି ଚା ପିଇବେ ସେଠି ସେଠି ଚା ପିଇବେ ହାଣ୍ଡିରେ ଚା ଦିନ ମାନେ ହାଣ୍ଡିରେ ଚା ଖାଲି ବହୁଛି ଅଟା ବେଲୁ ଦେବ ଚା ବି ଦେବ ବୁଲିଯା ମାଲୋ ବୁଲିଯା ତାର ଏମିତି ଆମ ଉପରେ ଟିକେ ଆଶୀର୍ବାଦ ସମସ୍ତଙ୍କୁ ରଖନ୍ତୁ ଆଉ ଆମେ ଯେଉଁ ଯେତିକି ପିଲା ଆସୁ ଅଳ୍ପ ବହୁତରେ ଆମେ କରିବୁ ଆମେ ବନ୍ଦ ଜିନିଷ କରିବୁ ଶଙ୍କରା ଶଙ୍କରା ଇଆଡ଼େ ଶଙ୍କରା ଇଆଡ଼େ ଆମେ ଅନୁଷ୍ଠାନ ଏମିତି ଚାଲିକି ରହିବ ମୁଁ ପ୍ରାୟ ଚାରି ମାସ ଆଗରୁ ସମସ୍ତଙ୍କୁ ଜଣାଉଛି ଆଉ ଫେର ବି ପିଲାମାନେ ତା ଦେହରେ ଟିକେ ଅଛନ୍ତି ବହୁତ ବାହାର ତାଙ୍କ ପାଇଁ ବି ଆମେ ଆଗରୁ ଜଣାଉଛୁ ଆଉ କ'ଣ କରିବା ସେଠି ଆଭେଲେବୁଲ୍ ହେଲାଣି ଅଧଘଣ୍ଟା ଘଣ୍ଟା ଲେଟ୍ ବି ଆଜି ଟିକେ ଲେଟ୍ ବି ହେଇଯାଇଛି ମୁଁ ଚାହୁଁଛୁ ଆର ବର୍ଷ ନ ହଉ ସମସ୍ତେ ମୋର ଯେତିକି ସକ୍ଷମ ସମସ୍ତଙ୍କୁ ଅଳ୍ପ ବହୁତରେ ମୁଁ ଫୋନ୍ କରୁଛି ଆଉ ମୁଁ ସେଠି ଭଗବାନ କରନ୍ତୁ ସମସ୍ତଙ୍କୁ ମୋ ଉପରେ ଆଶୀର୍ବାଦ ରହୁ ମୋ ଆଶୀର୍ବାଦ ସମସ୍ତଙ୍କ ଥାଉ ଆଉ ଗଛରେ ନାଙ୍ଗ କଣ କହୁଛ ଆମ ଅନୁଷ୍ଠାନଟା ଏମିତି ଚାଲୁ ଅଳ୍ପ 4 ଜଣ 10 ଜଣ 15 ଜଣ ଆସନ୍ତୁ ସାର୍ ଆମ ଉପରେ ଆଶୀର୍ବାଦ ରଖନ୍ତୁ ଆଉ